ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଲର୍ଣ୍ଣିଂ ପଏଣ୍ଟ। ଯୁକ୍ତ 2 ପିଲାମାନେ ଏତେ ମେଣ୍ଟାଲି ପ୍ରେସରରେ ରହୁଛନ୍ତି, ସେମାନେ ଫେକ୍ ନ୍ୟୁଜ୍ କେଉଁଟା, ରିଏଲ୍ ନ୍ୟୁଜ୍ କେଉଁଟା ଜାଣିପାରୁନାହାନ୍ତି। ଆମ ଚ୍ୟାନେଲ୍ କେତେ ଗୁଡ଼ିଏ ଭିଡ଼ିଓଜ୍ ଅପଲୋଡ଼ ପୋଷ୍ଟ ହେଉଛି। କେତେକ ପିଲାମାନେ କହୁଛନ୍ତି, "ଧନ୍ୟବାଦ, ଗୋଟେ ଭଲ ଭିଡ଼ିଓ ଆସିଲା।" ଯାହା ବି ଗୋଟେ ଭଲ ଅପଡ଼େଟ୍ ଆସିଲା, ପିଲାମାନେ କହୁଛନ୍ତି ଫେକ୍ ନ୍ୟୁଜ୍, ଆପଣମାନଙ୍କ ଚ୍ୟାନେଲରେ ଫେକ୍ ନ୍ୟୁଜ୍ ଆସିଥାଏ। ଦେଖନ୍ତୁ, ଫେକ୍ ନ୍ୟୁଜ୍ କିଛି ଆସିନଥାଏ। ଯେଉଁ ପିଲାମାନେ କହୁଛନ୍ତି ଫେକ୍ ନ୍ୟୁଜ୍, ସେମାନେ ମେଣ୍ଟାଲି ହାରାସମେଣ୍ଟ ଅଧିକ ହୋଇଗଲେଣି। ସରକାର ଯେଉଁଭଳି ଭାବରେ ପିଲାମାନଙ୍କ ମାନସିକ ସହ ଖେଳୁଛି, ଆଜି ଗୋଟିଏ ଅପଡ଼େଟ୍ ଦେଉଛି, କାଲି ସେ ଅପଡ଼େଟ୍କୁ ଚେଞ୍ଜ କରିଦେଉଛି। ଆଜି ଗୋଟିଏ ଡେଟ୍ ସ୍ଥିର କରୁଛି ଯେ ଆଜି ଫାଇନାଲ୍ ଡିସିସନ୍, କିନ୍ତୁ ସେ ଡେଟ୍ ଫାଇନାଲ୍ ଡିସିସନ୍ ହୋଇପାରୁନି। ଫଳରେ ପିଲାମାନଙ୍କ ଆଶା ଓ ଭରସା ଚ୍ୟାନେଲ୍ ଉପରୁ ଉଠିଗଲାଣି, ସରକାରଙ୍କ ଉପରେ ଉଠିଗଲାଣି। ସିବିଏସ୍ଇ ଓ ସିଏଚ୍ଏସ୍ଇ ସମସ୍ତ ବୋର୍ଡ଼, ସମସ୍ତ ବୋର୍ଡ଼ ଉପରୁ ବି ମଧ୍ୟ ଭରସା ଉଠିଗଲାଣି। ଏଭଳି କରନ୍ତୁନି ସରକାର, କାରଣ ସରକାରଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଆପଣ ଯେଉଁ ଡେଟ୍ ଦେଇଥିଲେ ଜୁନ୍ 1 ତାରିଖ, ଜୁନ୍ 1 ତାରିଖରେ ହିଁ ଫାଇନାଲ୍ ଡିସିସନ୍ ନିଅନ୍ତୁ। ଜୁନ୍ 1 ତାରିଖରୁ 2 ତାରିଖ କରନ୍ତୁନି। ପିଲାମାନେ ଅଲରେଡ଼ି ଅଧିକ ମେଣ୍ଟାଲି ହାରାସମେଣ୍ଟ ହୋଇସାରିଲେଣି। ପିଲାମାନଙ୍କ ଭରସା କାହାରି ଉପରେ ବି ନାହିଁ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ କି ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆପଣ ଗୋଟିଏ ଠିକ୍ ନିଷ୍ପତ୍ତି ନିଅନ୍ତୁ, ଯେଉଁଟାକି ପିଲାମାନଙ୍କୁ ଭଲ ଲାଗିବ ଓ ସରକାରଙ୍କୁ ଭଲ ଲାଗିବ ଓ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ପ୍ଲସ୍ ଟୁ ରିଗାର୍ଡ଼ିଂ ଯାହା ବି ଛୋଟ ଅପଡ଼େଟ୍ ଆସିବ, ଆମେ ସଦାସର୍ବଦା ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚାଇବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।